अरे गीता आज टे पिठा कले हाँ आज इच्छा हो पिठा खावा टे पिठा टे करूना। हाँ करिबा करिबा जे को पिठा करिबा चकुली पिठा टे कले हाँ मत भारी इच्छा हो चकुली पिठा खावा को। हौ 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 करिबा मु जाउची धान टिके कुटिके ढेंकी रे आणे तापर पिठा करिबा हला। ठीक अच्छे जाओ तुम टे ढेंकी कुटिके आस मुझे जाऊँगी सियाड़ू बुलिकी आसूची है। हो मामा मु भी खाइबी पिठा चकुली पिठा मु भी खाइबी। हौ हौ मु जाउची धान कुटिके आणे पिठा करिले खाइबू हला। अरे आम घरे आज पिठा हब तमे माने खाइब कि? हाँ पिठा पिठा चकुली पिठा मो मामा करुची खाइब? धानटा टिके मो भीतर काढे। मु जाए धानटा कोटिके आणे। ହେଲା ଚାଉଳ ହେଲା କି? ହେଲା ହେଲା ତୁ ଆସେ ଢେଙ୍କିଟା ଟେକିକି ରଖିଲେ ମୁଁ କାଢିବି ହେଲା। ହଁ ମାମା ଯାଉଛି। मामा जल्दी कर गोड़ बिंदा हलाणी नहले छाड़ी देबी। हाँ हाँ करुची करुची। ମୁଁ ଯାଏ ଦେଖେ ଚାଉଳଟା ବତୁରିଲାଣି କିଣିକି ଦେଖିକି ଆସିଲେ ଝିଅ। ହଁ ହୋଇଗଲାଣି ଚାଉଳଟା ହେଲାଣି ଯାଏ ବାଟିକି ଆସେ। ହେଲାଣି ଟିକେ ହେଇଥାନ୍ତା ନା କଣ? ହଁ ହେଇଛି କମ ହଉ ନା କଣ ଟିକେ ହେଇଥାନ୍ତା। ତିନି ଜଣକୁ ହଉନି ହବ।
ଆରେ ଗୀତା ଚକୁଳି ହେଲା କି? ଭୋକ ହେଲାଣି। ମୁଁ ପହଞ୍ଚିଲି ଯାଇକିରି ଏବେ ଆସିଲି। ଆରେ ହେଲା ଚକୁଳି ହେଲା। ଆରେ ହଁ ହଁ, ଚକୁଳି ବସିଛି, ଆସ ଖାଇବ, ଆସ ହେଲାଣି। ଝିଅ ତୁ ବସିଛୁ, ନେ ଚକୁଳି ବାପା ସାଙ୍ଗରେ ମିଶିକି ଖାଇବ, ନିଅ। ହଁ ମା, ଯାଉଛି। ଆରେ ଆସ ଆସ, ହେଇଗଲାଣି, ନିଅ, ଗରମ ଗରମ ଖାଇବ, ଭଲ ଲାଗିବ। କେତେ ଭଲ ହେଇଛି ଚକୁଳି ଗୁଡାକ। ଗରମ ଗରମ ଚକୁଳିକୁ ଚା, ବଢିଆ ଲାଗିବ। ଆରେ ଝିଅ ନିଅ, ବାପା ସାଙ୍ଗରେ ଖାଅ, ଗରମ ଗରମ ଚକୁଳି କେତେ ଟେଷ୍ଟ ହେଇଛି ମତେ କହିବ ଖାଇକି, ହେଲା। ଆରେ ଆଣିଲ ଆଣିଲ, ଦେଖିବା କେମିତି ହେଇଛି। ଓହୋ କି ବାସ୍ନା! ବାସ୍ନାରେ ତ ମୋ ପେଟ ଆହୁରି ଭୋକ ହେଲାଣି। ଏତିକି ଚକୁଳି ହେବ କି ନାହିଁ କେଜାଣି, ମୋତେ ଆଶା ଲାଗୁନି। ଆରେ ଏତିକି ଖାଇଥାଅ, ମୁଁ ତାପରେ କରିକି ଦେବିନି। ହଉ, ବାସ୍ନା ତ ବହୁତ ବଢ଼ିଆ ବାସ୍ନା ହେଉଛି। ନା ରେ ଝିଅ, ବହୁତ ବଢ଼ିଆ ବାସ୍ନା ହେଉଛି ନାଇଁ? ହଁ ହଁ ବାପା। ଓହୋ, ଭାରି ଟେଷ୍ଟି ଲାଗୁଛି। ବଢ଼ିଆ ବଢ଼ିଆ ଲାଗୁଛି। ଆରେ ମତେ ଟିକେ ଦବନି ନା କଣ? ସବୁ ଖାଇବା ଦେଇ ଭାବୁଛି ସବୁ ଖାଇଦବ। ଆରେ ଖାଇବ ଖାଇବ, ତୁମେ ବନଉଛ ପୁରା। ଆରେ ବନାଅ, ତାପରେ ଆମେ ତୁମେ ଖାଇବନି ଖାଅ ଖାଅ। ନା? ଆରେ ମୋ ହାତରୁ ଟିକେ ଖାଅ, କେମିତି ଲାଗୁଛି କହିବ। ଓ ବଢ଼ିଆ ବଢ଼ିଆ ଲାଗୁଛି। ତୁ ବି ନେ, ଖାଇଦେ ଟିକେ ହାତରୁ ମୋର। ମାମା ହାତ ରନ୍ଧା କେମିତି ଟେଷ୍ଟ କହ ଖାଇକି। ହଁ ମାମା, ବହୁତ ବଢିଆ ଟେଷ୍ଟ। ସତରେ? ସତ ନା ମତେ ଖାଲି ମନେ ରଖିବାକୁ କହୁଛ? ନା ନା, ସତ କଥା। ଆରେ ଝିଅ, ସତ କଥା କହିଲୁ ନା ନାଇଁ? ତୋ ମାଆର ହାତ ରନ୍ଧା ବହୁତ ଭଲ ଲାଗୁଛି ନା? ଝିଅ ବାପାର ସପୋର୍ଟ ନେଇ କହନା, ଯୋଉଟା ସତ ସେଇଟା କହ। ହଁ ମାମା, ସତ କହୁଛି, ବଢିଆ ଟେଷ୍ଟ ଲାଗୁଛି। ଖାଇଚାଲ ଖାଇଚାଲ, ସମସ୍ତେ ଖାଇଚାଲ।